ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ପୁତୁରାର ବାହାଘର। ବର୍ଷା ଯୋଗୁଁ ଆମର ଆଜି ଘର ଭିତରେ ରୋଷେଇ ହଉଛି। ଆମର ନନା ଏଇଠି ଅଛନ୍ତି। ନନାଟାକୁ ପଚାରିବୁ ଯିବା, କଣ କଣ ଆଇଟମ କରୁଛନ୍ତି। ଆଉ ନନା ଆମର ବହୁତ ନନା, ଏଠି କଣ କଣ ରୋଷେଇ ଚାଲିଛି? ଆଇଟମ କଣ ସବୁ ବନୁଛି ଆଜି? ମାଛ ଫ୍ରାଏ, ମାଛ ଘାଣ୍ଟ, ଚିକେନ ଫ୍ରାଏ ଆଉ ଡାଲି ଆଉ ଖଟା। ଆମର ଗୋଟେ ଦହି ଦିଆ ହେଇକି ଗୋଟେ ହଉଛି, ଆମ୍ବୁଲ ଖଟା ହଉଛି। ତାପରେ ବିହନ ବରା କରିବାକୁ ପଡିବ, ପାମ୍ପଡ଼ ହବ, ଡାଲି, ହଁ। ଆଚ୍ଛା, ଆଉ ନନା ତ କହିଲେ, ଆପଣ ଶୁଣିଲେ ସବୁ ଭିଡିଓ ମାଧ୍ୟମରେ। ଆଉ ଆମର ଖଣ୍ଡା ଶାଳ ଟିକେ ବୁଲେଇ ଦେଖେଇ ଦିଅନ୍ତୁ, କଣ କଣ ଆଇଟମ ହଉଛି। ଆଉ ନନାଙ୍କ ନମ୍ବର ଦେଇଦେବି। ଆଉ କୁଇଲିପୁର ପଞ୍ଚାୟତରେ ତରପଦା ଗାଁରେ ନନାଙ୍କର ଘର। ଯୋଉମାନଙ୍କର ରୋଷେଇ ଆବଶ୍ୟକ, ନନାଙ୍କ ନମ୍ବରରେ ଭିଜିଟ କରିବେ। ନନା ଯାଇକି ଆପଣଙ୍କ ରୋଷେଇବାସ କରିବେ। ଏ ଦେଖନ୍ତୁ, ଦେଖଉଛନ୍ତି ସବୁ ନନା, ସବୁ ବୁଲେଇ ଦେଖଉଛନ୍ତି। ଦେଖନ୍ତୁ, ନନାଙ୍କ ରୋଷେଇ ଏକ ନମ୍ବର ରୋଷେଇ। ଯିଏ ଥରେ ଖାଇବ, ଆଙ୍ଗୁଳି କାମୁଡି ପକେଇବ, ଚାଟି ଚାଟି ଖାଇବ। ଆଉ ବେଶୀ କିଛି କହିବାକୁ ଚାହୁଁନି, ବର୍ଷା ଆସିଲାଣି। ଆଉ ଆମର ବି ଏଠି ନିମଳ ଭାଇ, ସେ ସବୁ ଇଏର ପରିଚିତ, ରାଜମିସ୍ତ୍ରୀ, ସବୁ କାମର, ଏ ରୋଷେଇର ସବୁ ଇଏର। ଆଉ ଭାଇମାନେ ଟିକେ ଦେଖନ୍ତୁ, ଯୋଉମାନଙ୍କର ରୋଷେଇ ବାସ ଦରକାର, ଖନ୍ଦା କୌଣସି ବାହାଘର ହଉ କିମ୍ବା କୀର୍ତ୍ତନ ହଉ, ଯାହା ହଉ, ଆଙ୍କୁ ଭିଜିଟ କରିବେ। ମୁଁ ଉପରେ ନମ୍ବର ଦେଇଦେବି। ଆପଣମାନେ ନିହାତି ଭାବରେ ଭଲ ରୋଷେଇଟି ପାଇବେ। ରହୁଛି, ଜୟ ଜଗନ୍ନାଥ।